झूमर सबके सब एक साथ बोलेंगे गणपति बप्पा, गणपति बप्पा। और एक झूमर हो जाए, और एक।
ଜେଲ ଯିବୁ ଜେଲ ଗଲେ ତ ଭଲ ଭାତ ଡାଲି ଖାଇବି ଶୁଇବି ହେଲେ ବି ଡାଲମାକୁ ରଖିବିନି ଆଉ ଯେତେବେଳେ ଭଲ ଦେଖାଯାଉଥିଲା ସେତେବେଳେ ବାହାରିଥିଲେ ରଖିବିନି ସେତେବେଳେ ଭଲ ଦେଖାଯାଉଥିଲା ଛୁଆ ହେଇଯାଉଥିଲା ଏବେ ତ 3ଟା ଛୁଆ ହେଇଗଲା 12 ଭଳିଆ ଦେଖାଯାଉଛି ଆରେ ବାରିକା ଚିନ୍ତା ଭାବୁନି ମୁଁ କାହିଁ ବୁଢା ହେବି ମୋର ତ ଗୋଟେ 18 ବର୍ଷର ପୁଅ ଅଛି ତାକୁ ବାହାରେ ଖୁସି ରହିବି ୟାକୁ ରଖିବିନି ଚିଚି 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 ସାରେ ଏ ଦେଖନ୍ତୁ କଣ କହୁଛି ତୁ ତମକୁ ଛାଡିଦେବି ଆଉ କୋଉ ପିଲା ପାଖରେ ଯାଇ ନାଚିବି ହେଲେ ମୁଁ ଶୁଖୁଆ ସେ ମିକ୍ସଚର